ଭାରତ ନୁହେଁ ବରଂ ସମଗ୍ର ବିଶ୍ୱ ଏବେ ବିଷ ବଳୟରେ। କ୍ଲାଇମେଟ୍ ଚେଞ୍ଜ, ପ୍ରକୃତିରେ ମଣିଷର ହସ୍ତକ୍ଷେପ ଓ ଅନ୍ୟାନ୍ୟ କାରଣ ପାଇଁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ କରାଯାଇଥିବା ଏକ ସର୍ଭେ ଅନୁସାରେ ଭାରତର ରାଜଧାନୀ ନୂଆଦିଲ୍ଲୀ ହେଉଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର। ଶୀର୍ଷ ଦଶ ପ୍ରଦୂଷିତ ସହର ତାଲିକାରେ ଭାରତର ଦୁଇଟି ସହର ଥିବାବେଳେ ବାଂଲାଦେଶ, ପାକିସ୍ତାନ ଓ ଚୀନର ଗୋଟିଏ ଲେଖାଏଁ ସହର ରହିଛି। ବିଶ୍ୱର ପ୍ରଦୂଷଣକୁ ନେଇ ଗତ ସପ୍ତାହରେ ଆମେରିକାର ହେଲ୍ଥ ଇଫେକ୍ଟସ୍ ଇନଷ୍ଟିଚ୍ୟୁଟ୍ ଏକ ରିପୋର୍ଟ ଜାରି କରିଛି। ଏହାର ତଥ୍ୟ ଅନୁସାରେ ଭାରତର ରାଜଧାନୀ ନୂଆଦିଲ୍ଲୀ ହେଉଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର। ଦିଲ୍ଲୀ ପଛରେ କୋଲକାତାର ସ୍ଥାନ ରହିଛି, ଯାହା ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ। ତେବେ ଏହି ପ୍ରଦୂଷଣ ପାଇଁ ଜନସଂଖ୍ୟା ବୃଦ୍ଧି ଦାୟୀ ବୋଲି ଏଚ୍ଇଆଇର ରିପୋର୍ଟରେ କୁହାଯାଇଛି। ବିକଶିତ ଇନଫ୍ରାଷ୍ଟ୍ରକ୍ଚର, ଉନ୍ନତ ଜୀବନଶୈଳୀର ଅନୁସନ୍ଧାନ ଓ ନିଯୁକ୍ତି ପାଇଁ ଦିଲ୍ଲୀ, କୋଲକାତା ଭଳି ସହରରେ ଜନସଂଖ୍ୟା ବୃଦ୍ଧି ପାଉଛି। ଏଚ୍ଇଆଇର ରିପୋର୍ଟ ଅନୁସାରେ ପ୍ରଦୂଷିତ ସହର ତାଲିକାର ତୃତୀୟ ସ୍ଥାନରେ ନାଇଜେରିଆର କାନୋ ସହର ଥିବାବେଳେ ଚତୁର୍ଥରେ ପେରୁର ଲିମା ରହିଛି। ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମରେ କ୍ରମଶଃ ବାଂଲାଦେଶର ରାଜଧାନୀ ଢାକା, ଇଣ୍ଡୋନେସିଆର ଜାକର୍ତ୍ତା, ନାଇଜେରିଆର ଲାଗୋସ୍ ଓ ପାକିସ୍ତାନର କରାଚି ସହର ରହିଛନ୍ତି। ସେହିପରି ନବମ ଓ ଦଶମ ସ୍ଥାନରେ ଚୀନର ରାଜଧାନୀ ବେଜିଂ ଓ ଘାନାର ଆକ୍ରା ସହର ସ୍ଥାନ ପାଇଛି। ଅନ୍ୟପଟେ ଶୀର୍ଷ କୋଡ଼ିଏରେ ଚୀନର ତିନୋଟି ସହର ରହିଥିବାବେଳେ ଚଉଦତମ ସ୍ଥାନରେ ମୁମ୍ବାଇ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।